hey, no, hey, boy, hey, କିଏ କହୁଛ ବୁଢା ଭାଙ୍ଗିଯିବ ଆଉ ରାଜନୀତି ଭିଡିଓ କରିବ ଆଉ କାହାକୁ ରୋଷ୍ଟ କରିବ କଣ ଦାଦା କଣ ଦିଅ ତମେ ଗୋଟେ ଠିଆ ହେଲି ଦେବି ଯେ ଆରେ ଫକୀରା ହଁ ଆରେ କାଲି ରଚନା କାହିଁ ଏମିତି ହଉଥିଲା କଣ ତାର କରୁଛୁ କଣ କଣ କହୁଥିଲା ଏଇ ଯୋଉ ମାନେ ସୁଧା କୁଆଡେ କଣ ସେ ଗଲା କଣ ନାହାନ୍ତି ଆରେ ରୁହ ଆରେ ରୁହ ଟିକେ କଥା ଶୁଣ ଖାଲି ରୁହ ଟିକେ ତମେ ସିଆଡୁ ତ ଆସି ଚାର୍ଜ କରିଦଉଛୁ ବଡ ଭାଇ କଥା ଶୁଣିବା କୋଉଠି ଗଲା ଆରେ ଶୁଣ ବେଶୀ ରଙ୍ଗ ଦେଖେଇବୁ ସେଗୁଡା ବଡ ଭାଇ କଣ ଆରେ ରୁହ ଟିକେ ଆଇଲେ ବାପା ଆଇଲେ ଆଉ ଯାଉଛି ତାକୁ ଡାକିଲି ଆରେ କିଏ କହୁଛ ବୁଢା ଭାଙ୍ଗିଯିବ ଇଏ କଣ ଆରେ ଇଏ କଣ ବଳ ହେଲା କାଇଁ ବଡ ଭାଇ ହଁ ସେଇ କଥା ରକ୍ତ ବାହାରିଲାଣି ଏଗୁଡା ଦି ଭାଇ ଭିତରେ ଶିକ୍ଷା ଦଉଛ ବେଶୀ ଫୁଟାନ ଦେଖଉଛୁ କରିବା ଆଉ କଣ କରିବା ବସିଯା ହେଲା କଣ କହିଲୁ ଆରେ ଘଟଣା ହେଇଛି ଫକୀରାକୁ ମୁଁ କାଲି ସେ କଥା ପଚାରୁଛି ବୋଲେ କଣ ହେଇଛି କାହିଁ ରଚନା କାହିଁ ତୋ ଉପରୁ ବିଗୁଡୁଥିଲା ଏଇ ବିଷୟ ଭିତରେ ସେ ସିଆଡୁ ଆଇଲା ତ ସାଙ୍ଗେ ତାପରେ ହଁ ତାପରେ ଚାର୍ଜ କରିଦେଲା ବଡ ଭାଇଟା କଣ ହେଇଛି କଣ ନାହିଁ ଟିକେ ବୁଝିବା ବାବା କଥାଟା ବୁଝ ମତେ ଭୁଲ ତମ ଚପଲ ଦାଦା ମୁଁ କହୁଛି ଶୁଣ ଆଗ କଣ ହେଇଛି କହ ଗୋଟା ଦଳରେ ମୁଁ କାମ କରୁଛି ତମେ ଜାଣିଛ ସିଏ ଗୋଟା ଦଳରେ କାମ କରୁଛି ମାନେ ମୁଁ ହଉଛି ଆମ ଦଳର କୋଅର୍ଡିନେଟର ମାନେ ମୁଁ କଣ ମୁଁ ଆମ ଦଳ ସପୋର୍ଟରେ ଲେଖିବି ଆଙ୍କ ଦଳ ବିପକ୍ଷରେ ଲେଖିବି ବୁଝିପାରୁଛ ନା ସେଇଟା ସ୍ୱାଭାବିକ ଅଛି ଆଉ ସପୋର୍ଟରେ ଲେଖିବ ଆମ ଦଳ ବିପକ୍ଷରେ ଲେଖିବ ସିଧା କଥା କଣ ଗଲା ତୁ କୋଅର୍ଡିନେଟର ହେଇଛୁ ମୁଁ ବି କୋଅର୍ଡିନେଟର ହେଇଛି ମାନେ ମୁଁ ଆମ ଦଳର ଗୋଟା ମୁଣ୍ଡି ଇଏ ବି ଗୋଟା ମୁଣ୍ଡି ଓହୋ ମୁଣ୍ଡି ସେଇଠୁ ଇଏ କଣ କରୁଛି ନା ମୁଁ ଯୋଉଟା ଆମ ଦଳ ସପୋର୍ଟରେ ଲେଖୁଛି ଇଏ କଣ କରୁଛି ନା ତାକୁ ନେଇକି ତା ତଳେ ମା ଭଉଣୀ ଲେଖିକି ପୋଷ୍ଟ କରିଦଉଛି ମୁଁ ଯେତେବେଳେ ଲେଖୁଛି ଏଇ ଜିନିଷଟା ଭଲ ଜିନିଷ ଆମ ଦଳ ଉପରେ ଲେଖିଲାରୁ ଇଏ କଣ ତା ତଳେ ମା ଭଉଣୀ ନେଇ ଶୋଇ ପଡୁଛି ମୁଁ କୋଉଠି ମା ଭଉଣୀ ଲେଖିଦେଲୁ ତୁ ଡିଲେଟ କରିଦେଲୁ ପଛରେ ମୁଁ ତା ସୋଲାପତି କଲି ସେ ଡିଲେଟ କରିଦେଲା ଗୋଟେ କଥା ରବି ଦିଆ ରହିଥା ଟିକେ ମୁଁ ଟିକେ ଭଲ ବୁଝୁ ତମେ ତାହେଲେ ହଉଛ ସବୁ ଗୋଟା ମୁଣ୍ଡି ଦଳ ପାଇଁ ମୁଣ୍ଡି ନା ସେଇ କଥା ବା କହୁଛି ମାନେ ତୁ ତୋ ଦଳର ମୁଣ୍ଡି ସିଏ ତା ଦଳର ମୁଣ୍ଡି ଓହୋ ସଭାପତି ସାଜିଛ ଆଉ ସଭାପତି ନୁହେଁ ମୁଁ ହଉଛି ମୁଣ୍ଡି କୋଅର୍ଡିନେଟର ମୁଣ୍ଡି ସେଇ ଏକା କଥା ମୁଖିଆ ସାଜିଛ ଆଉ ମୋ କହିବା କଥା ଏଇ ଯୋଉ ଗଲା ଏଇ 15 ଦିନ ତଳେ ଗୋଟେ ନେତାଙ୍କ ବାପା ଚାଲିଗଲେ ଆଜ୍ଞା ତମ 2 ଜଣ ମୁଣ୍ଡିକି ତ ସେଠି କାହିଁ ଦେଖିବାକୁ ପାଇଲିନି ଆମର କାମ ଥିଲା ଆମେ ଯାଇପାରିନଥିଲୁ ଆଉ କଣ ଭାଇ ଆଉ 15 ଦିନ ତା 15 ଦିନ ପୂର୍ବରୁ ଗୋଟେ ବଡ ନେତା ଚାଲିଗଲା ସେଠି ତ କାହିଁ ତମ 2 ଜଣ ମୁଣ୍ଡିକି ଦେଖିବାକୁ ପାଇଲିନି ଗଲେ ଯିଏ ଗଲେ ଚାଲିଗଲେ ଆଉ ଗୋଟେ ଖୁସି ଖବର ସବୁ ଯୋଉ ନେତା ମନ୍ତ୍ରୀ ସବୁ ଯୋଉ ପୁଅ ଝିଅ ଯୋଉ ବାହାଘର ହଉଛନ୍ତି ତମ 2 ଜଣ ମୁଣ୍ଡିକି ତ ସେଠି ଦେଖିବାକୁ ପାଉନି ଏବେ ମୁଁ ଯେତିକି ଜାଗା ଯାଉଛି ତ ତମକୁ ଦେଖିବାକୁ ପାଉନି ସିଏ ତାଙ୍କ ଭିତରେ ଚାବେରେ ଥିବେ ନା ତମେ ଇଏ କରିବ ଏଗୁଡାକୁ ହଉଛି କେବଳ ଅଭାବ ମାଡ ଘର ଭିତରେ ତମେ ଘରର ଛୁଆ ସେଇଟା ଠିକ ଗୋଟେ ସିଏ ବା ତୋର ଗୋଟେ ସାନ ଭାଇଟା ହବ ତୁ କାହିଁ ତାକୁ ମା ଭଉଣୀ ଲଗେଇ ଲେଖିବୁ ତୁ ତୋ ମା ତା ମା ତୋର କଣ ହବ ଉପର ଲେବୁଲରେ ନେତା ମନ୍ତ୍ରୀ ସିଏ ସବୁ ଦଳର ସିଏ ତାଙ୍କର ଏକାଠି ସିଏ ତାଙ୍କର କିଏ ବାପା ମରିଗଲାଣି ତାକୁ ଡାକିଲାଣି କିଆର ଝୁଅ ବାହାଘର ହେଲାଣି ତାକୁ ଡାକିଲାଣି କାହାର ପୁଅ ବାହାଘର ହେଲାଣି ଡାକିଲାଣି କାହାର ପୁଅର ବତଘର ହେଲାଣି ସେ ତାକୁ ଡାକିଲାଣି ଶୁଖିଲାରେ ତମେ ଦି ଭାଇ ତମର ହେଇନେଲ କେଇଟା ତମେ ଯୋଉ ଏଠୁ ମୁଣ୍ଡି ସାଜିଛ ତମର କେଇଟା ଇନ୍ଦିରା ଆବାସ କେଇଟା କଲୋନୀ ଦେଖେଇଲ
କିରେ ମୋ କିରେ ତମ କରୁଛ ମୋର ବା ହେଲାନି ମୋର କଣ? ମୋର କାଟି ଦେଇଛନ୍ତି ବା। ଏଇଥର ମୁଣ୍ଡି ଦେଖାଇ ଯାଉଛ ଶଳା ଭଙ୍ଗା ସାଇକେଲ କୁ ରାଇଜ ନାହିଁ ତମକୁ ତମେ ବାଇକ କଥାବାର୍ତ୍ତା କରୁଛ ଏଠି ଆଁ ବାଇକରେ ତେଲ ପକେଇବାକୁ ପଇସା ଯା, ଅଛି ଛାଡ। ଶଳା ବୋପା ତାଙ୍କୁ- ପଇସାରେ ତୁ ଗାଡି ଚଲେଇବୁ ତୁ ଏଠି ଏଇଆ କରୁଛୁ ଆସିକି ଆଁ ଏମିତି ନହବା ପାଇଁ ଗୋଟା ପନିଶମେଣ୍ଟ କଣ ଦିଆ କୋଉ ଭାଇ ସାଙ୍ଗରେ ତୋର ଚିହ୍ନା ପଡୁଛ ଆମ ମୋର ଅଲଗା ଦଳ ଆର ଅଲଗା ଦଳ ଶଳା ନୀଲଟା ନାଜ ସରମ ନାହିଁ ତମକୁ ନାଜ ସରମ ଥିଲେ ସିନା ତମେ ସେମିତି ହୁଅନ୍ତ ଆଁ ସିଏ ତାଙ୍କର ଭାଇ ଭାଇ ଗାଈ ଗାଈ ସିଏ ତାଙ୍କର ହଉଛନ୍ତି ତମେ ଏଠି ଶଳା ଗାଁ ଗହଳି ଭିତରେ ବାଡିଆ ପିଟା ପିଟି ମା ଭଉଣୀ ଏଠି ଉଡାଉଛ ହଁ ତମକୁ ରାତି ମୁହଁକୁ ଦିନ ନାଜ- ରାତି ଦିନ କେତେ ବୁଲୁଛନ୍ତି ନାଇଁ ଆବେ ସିଏ ତ ସିଏ ଏଇଆ ମୁଁ ଆଜି ଜାଣିଲି ଜାଣ ଏ ଟୋକା ତାଙ୍କ ବାର କରରେ ଠିଆ ହେଇକି ଫୋନରେ ହଁ ହଁ ସେ କାମଟା ହେଇଯିବ ଇଏ କରିଦେବ ସତେ ଯେମିତି ଆ ହାତରେ ଯେମିତି 1000 ପାୱାରେ ହଁ, ଫୋନରେ କଥା ହଉଥିବ ମୁଁ କହିଲି ସେ କାହା ସାଙ୍ଗେ ଫୋନରେ କଥା ହଉଥିବ ନା ଆଉ ଇଏ ତାର ହଁ ସିଏ ତାର ଦେଖିବା ଆମ ଟୋକା ଦେଇ ହାତ ଦେଇଦେବେ ଏମିତି ସିଏ କାଢୁଆ ଆରେ ଶଳା। ମୁଁ କହିଲି ଶଳା ଇଏ କୋଉଠି ଗାଁ ଛୁଆ ସାଙ୍ଗରେ କଥାବାର୍ତ୍ତା ହଉଛି ନା ଆଉ ଦେଖିଲା ଆଉ ବେଳକୁ ଇଏ ଦି ଶଳା ଭାଇ। ଶଳା ଇଏ ଦେଖିଲା ବେଳକୁ ଆଙ୍କ ହାତ ଏତେ ବାଟ ନବୁଛି ଆଉ କଣ କହିବ ଛାଡ ଆଉ ଛାଡ ତାଙ୍କ ଆରେ ବିଷୟରେ କଣ ନମ୍ବିଲା ଯଦି ତମେ ସେଇଭଳିଆ ଲେବୁଲରେ ରହୁନ ହଁ ସେଇ ଟିକେ ମୁଁ ଭିଡିଓ ବନାଏ ହଁ। ସେଇଥିରୁ ଇଏ ଦେଖିକି ମୋ ଠାରୁ ଆର ଦଳରେ ମିଶିଗଲା ଆବେ ହେଇ ଯଦି ଭିଡିଓ ବନାଅ ହଁ କମେଡି ଭିଡିଓ କରୁନ ପାରିବାରିକ ଭିଡିଓ କରୁନ ହଁ। ଆରେ ସଂସ୍କାରୀ ଭିଡିଓ କରୁନ ଲୋକ ତା ଦେହରେ କମେଣ୍ଟରେ ଭଲ ସଂସ୍କାର ଦେବେ କି ଭଲ କଥା ଲେଖିବେ ହଁ। ଆରେ ଶଳା ତମେ ସେଇ କମେଣ୍ଟରେ ମା ଭଉଣୀ ତମେ ଉଡା ଉଡି ହଉଛ ଯେ ବୋଲେ ତମକୁ ଯିଏ ଲୋକ ଯିଏ ଦେଖୁଥବ ତମେ ବନ୍ଧୁବାନ୍ଧବ ଦେଖୁନାହାନ୍ତି ଆଉ ଦେଖୁନାହାନ୍ତି କଣ? କମେଣ୍ଟକୁ ଯିଏ ଖେଳଉ ତମେ ଭିଡିଓ କରୁଛ ମାନେ ତମ କମେଣ୍ଟକୁ ବନ୍ଧୁବାନ୍ଧବ ତମର ଆଉ ଦେଖୁନାହାନ୍ତି ଦେଖୁନାହାନ୍ତି ତମ ବନ୍ଧୁବାନ୍ଧବ ଦେଖିକି ଭାରି ସଂସ୍କାରୀ ବୋପା ହଁ। ଦେଖିଲା ବେଳକୁ ନିଶରେ ତେଲ ମାରିକି ବୁଲୁଛି ଗାଁରେ ଏଠି ଦେଖିଲା ବେଳକୁ ପୁଅ ପୁତୁରା ମା ଭଉଣୀ ଉଡା ଉଡି ହଉଛି ସେଇ ପା ହଉଛି କଥା ଭାଇ ଭାଇ ଗୋଟା ତମେ କିଏ ଦେଖିବ ତମର ଭାଇ ଶଳା, ନାଇଁ ନାଇଁ ଏଗୁଡାଙ୍କୁ ବିଦ୍ୟା ଆଉ ତ୍ରାହି ହଁ। ନାହିଁ ଆଉ ତ୍ରାହି ନାହିଁ ଆଉ କଣ କରିବ ଆଉ ଇଏ ଆଉ ସବୁ ଭୁଲ ବା ଯିଏ ନାଁ ଗାଁ ପକେଇବ ତାକୁ ଟୋଟାଲି ଘରେ ପୁରେଇ ଦବନି ତାକୁ ଉଚିତ ଶିକ୍ଷା ଦରକାର ହଉଛି ହଉ ମୁଁ ଯାଉଛି ଏଇ ଏଇ ଏଇ। ଯାଉଛୁ କୁଆଡେ ଶୁଣ ଆଣ୍ଠା ଆଠି ନା ମ ଆଠ ଏଇ କହିଲି ଆଣ୍ଠା ମୁଁ ଆଉ ତୃତୀୟ ଥର କହିପାରିବି ଦି ଥର କହିବି ଦେଖିଲ ଭାଇ ତମରି କଣ କହୁଛୁ ମୁଁ ଝଗଡ଼ା ଲାଭ କିଛି ହେଲା ଆମେ ଆଠ ଇରେ ମୋତେ ବା ଏତେ ଜଣ ପେଲିଦେଲେ ମୁଁ ଏକା ପଡିଥାନ୍ତି ସେଠି ଆଣ୍ଠା ଏଗୁଡାକୁ ଭଲ ଆଉ ଦଶା ଏଇ, ନାହିଁ ତୁ ତାକୁ କଣ କହୁଛୁ ତୁ ବି ଆଣ୍ଠା ଆଣ୍ଠା ରୁହ ମୁଟା ଆବେ ଆଣ୍ଠାଇବ ନା ବାହା କରିବି ଅବିକା ଏଇ ହେଇ ବଢିଆ ବେତ ମୁଟା ସାଇଜ କରି ରଖିଛି ଆବେ ଅଣ୍ଟାରୁ ବାହା କରିବି ହେଇ ବଢିଆ ବେତଟା ସାଇଜ କରି ରଖିଛି ହଁ ଦେ ଦେ ହଁ ଏଗୁଡାକୁ ବେତ ଆଣ୍ଠା, ପାହାର ବସିଲେ ଆଣ୍ଠା, ଯାଇକି ସାଇଜ ଏଗୁଡାକୁ ହେବେ ଶଳା କିଛି ଆଉ ହଇନି ବିଦ୍ୟାଇ ହଁ ଆଙ୍କ ଜଳାରୁ ଇଏ ମୋତେ ବା ମୁଁ ସେ ଧକ୍କା ପକେଇଲେ ମୁଁ ଏବେ- ସେଠି ପଡି ଝାଡ଼ା ଖାରା ହେଇଥାନ୍ତି ଆଉ କଣ ଆଙ୍କ ଜଳାରୁ ମୁଁ ପଦାକୁ ବାହାରି ପାରୁନି ଆଉ ହାଁ? ଓଇ ଅନେଇରୁ ପକା ଚିହ୍ନିଛୁ କିଏ ମତେ ଆଁ ତମକୁ ମୁଁ କେତେ ମୁଁ ବୁଝେଇବି ତ ମୁଣ୍ଡରେ କଣ ମସଲା କିଛି ନାହିଁ ଆଁ ତମେ ହଇରାଣ ତୁ ବା ଗୋଟେ ପିଲା ତୁ ବା ବାହାସାହା ହେଇକି ତୋର 4-6ଟା ଛୁଆ ହେଲାଣି ତୋର ଆଁ କଣ ତତେ ମୁଁ କହିବି ହଇଆ ନା ଆଜି ମୁଁ ଲାଷ୍ଟ ଥର କହିଦଉଛି ଆଉ ରାଜନୀତି ଭିଡିଓ କରିବ ନାଇଁ ବାପା ଆମେ ଆଉ କାହାକୁ ରୋଷ୍ଟ କରିବ ଆଉ କାହା କମେଣ୍ଟରେ ଖରାପ କମେଣ୍ଟ ଦବ ଏ ଟୋକା ନା ମୁଁ ବାପା ଦେବିନି ଭାଇ ମତେ ଯୁକ୍ତି କରି ଦେଇ ଦଉଛି ନା ମୁଁ ଦେଇ ଦଉଛି କେତେବେଳେ ହେଇ ତୁ ବାପା କିନ୍ତୁ ମାରୁଛୁ ଦେଉଛୁ ତ ଏଇ କଣ ଆଉ ବଡ ଭାଇଟା ଯଦି ବିଜୟ। ବଡ ଚାପୁଡା ପକେଇଲା ଇଏ ଛୁଆଙ୍କ ମୁଁ ଫଟୋ ହଁ, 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 ଠିକ କଲ। ମିଡିଆରେ ଛାଡିବି ହଁ ହଁ ଖାଲି କନ କନ ହେଇକି ମାରି ପକା କରିଛି ଖାଲି କନ କନ ହଉଛି ଏ ଫଟୋ ସୋସିଆଲ ମିଡିଆରେ ତଳୁ ମୁହ କରିବେ ଯା ଆଉ କିଛି କାହାକୁ କିଛି କହିବ ଗାଁରେ ଆଉ ମରାମରି ହବ ଆଁ ଚାଲ ଦେଖିଲ ଆରେ ଏଗୁଡା କଣ ଏଗୁଡାକ ଏଇଠି ଗଡା ପଡା ହେଲେ ସେ ପୁଣି ଦୌଡ଼ିଲେ ଆବେ ଆଉ ଗୋଟେ କଥା ଦେଖେ ଗୋଟେ ତୋର ଧର ତୋ ଘରେ ଅସୁବିଧା ହେଲେ ଇଏ ଟୋକା ଠିଆ ହେବ ହଁ ଆର ସୁବିଧା ଅସୁବିଧା ହେଲେ ତୁ ଆସିକି ଠିଆ ହଁ। ହେବ ଆଉ ଶଳା କୋଉ ନେତା ମନ୍ତ୍ରୀ ଆସିକି ତୋର ଠିଆ ହେବେ ଛି ସିଏ ଆସିବେ- ବୁଦ୍ଧି ସୁଦ୍ଧି ହଇ ଜମା ଶୁଣୁ, ନାହିଁ ଆଉ ସିଏ ଯଦି ଆସିବେ 2 ମିନିଟ୍ ପାଇଁ ହଁ କାରରେ ଆସିବେ ବୁଲିଯିବେ ଟିକେ କଣ ଭଲ ହଁ ଚାଲ ଆଉ ଚାଲ ଶଳା ତୋର ଖାଇବା ପିଇବା କଣ ଠାରୁ ଆରମ୍ଭ କହିବ? କରି ତୋ ହଁ ବା। ହାଣ୍ଡି କଡେଇ ମାଜିବ କିଏ ସେଇ ଭାଇ ଭିତରେ ତମେ ରହିବ ନା ଆଉ ଏଗୁଡାକୁ କଣ କହିବ କହ ନାଇଁ ଆକୁ ଏଇଭଳିଆ ପରିଶ୍ରମ ହବ ହେଇ ଆଡେ କୋଉ ଦୌଡେନି ହେଇ ସେ ପୁଣି ତାକୁ ଡାକି ନେଲା ଆଜି କୁଆଡେ ଡାକି ନେଲା ହୋଟେଲ ଫୋଟେଲକୁ ଆଉ ଯିବ କୁଆଡେ ଆଜି ଶ୍ୱଶୁର ପୁଅ ସେ ଅବିଚାରେ ତେରି। ଠେଙ୍ଗାଟା ହଁ ହଁ ରଖିଥା, ମୁଁ ତାକୁ ବେତଟା- ବା ରଖିଛି କାହା ସାଇଜ କରି ବେତଟାକୁ ରଖିଥା ଆଉ ଏଗୁଡାକୁ ସେ ପାର ହବ ସେଠି ହଇଦାଗରୁ ଦେଇ ମୁଁ ଟିକେ ଶାସନାକୁ ଢିଲା କରିଦେଇ
ହଁ ସେଇଆ ବା ଶାସନ ଢିଲା ନ କରିଥିଲେ ଇଏ କଣ ଏମିତି ହେଇଥା ନା ଆରେ ଏମିତି ହେବେ ଗୋଟେ ବାପା ମାଆଙ୍କର ନାଁ ପକେଇବେ ଲୋକଗୁରା କାଲି କେତେ କଥା ହେଲେ କି ରାଜନୀତି କଣ କରୁଛ? ରାଜନୀତି କରୁଛ ଏବେ ମୁଁ ବା ତମ ଅମଳରେ ଯେତେବେଳେ ରାଜନୀତି କରୁଥିଲି ମାନେ କୁଆଡୁ କଣ କରୁଥିଲି ମୋର କେ ଟେରେ ପାଉନଥିଲା ହଁ ଏ ଆମ ଘରେ ଲୋକ ଆଙ୍ଗୁଠି ଦେଖେଇବେନି ଅବିକା ଯାହା ତମେ କଲାଣି ତମେ ଦିଟା ଆଗ ଲୋକ ସବୁ ବେଙ୍ଗ ଦେଖା ପକେଇବେ ଗୋଟା ରାତିକ ଭିତରେ ମୁଁ ଖେଳ ଚେଞ୍ଜ କରିଦଉଥିଲି ହଁ ଇଏ ଦେଖିଲା ବେଳକୁ ଇଏ ଇଲେକ୍ସନ ନାହିଁ ଫିଲେକ୍ସନ ନାହିଁ ଇଏ ସେତିକି ଗୋଟାରୁ ହଉ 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 ଭାଇ ଆମେ ରହିଲୁ ହଁ ଏ ରହ ତୁ ଟିକେ ଭିଡିଓ ଭିତରେ ଭିଡିଓ ସରିନି ଏବେ ଆସ ଜୟ ଜଗନ୍ନାଥ ନମସ୍କାର ଯାହା ଦେଖିଲେ ଭିଡିଓ ସୁଧୁ ମିଛ ନା ରାଜନୀତି ଆମର କୋଉ ଦଳ କଣ କଣ କୋଡିନେଟର ମୁଣ୍ଡି ସେଗୁଡା ଆମେ କଣ ଗୋଟେ ଦିଟା ଭାଇ କିଏ ନେଇକିଛନ୍ତି ଭାଇ ତମେ ଏ ଦଳର ସେ ଦଳର କିଛି ଭାଇ ଆମର ସେ ବିପିଏଲ ଇନ୍ଦିରା ଆବାସ ଘର ପାଇବା ଆମେ ହକଦାର ନୁହେଁ ବୁଝିପାରିଲେ କି ନାଇଁ ସେଗୁଡା ଆମର କିଛି ଟେନସନ ନାହିଁ ଆମେ ଖୁସିରେ କରୁ କାହା ବିପକ୍ଷରେ ଭିଡିଓ ପଳେଇ ଯାଉଛି କାହା ସପକ୍ଷରେ ପଳେଇ ଯାଉଛି ଆମର ସେଗୁଡା ଉଦ୍ଦେଶ୍ୟ ନୁହେଁ କାହାକୁ ଆମର ମତଲବ ରହିଲା ଆମେ ଖାଲି ଭିଡିଓ କରିବୁ ବାସ୍ ସେ ରାଜନୀତି ଯାଇକି ପରର ମଳିକି ଆଜି ପର୍ଯ୍ୟନ୍ତ କିଏ ଗୋଟିଏ ଲୋକ ଦେଖେଇଦବ ଆମେ କାହା ରାଲିରେ ଯାଇଛୁ କାହା ବ୍ୟାନର ଧରିଛୁ କାହା ପୋଷ୍ଟର ଧରିଛୁ କଣ ଧରିଛୁ ବହୁତ ଥର ଏଇ ଭିଡିଓରେ କୁହାଯାଇଛି ସେଗୁଡା ନାହିଁ ଭାଇ ଆମ ଧନ୍ଦା ଏ ସୋସିଆଲ ମିଡିଆ ଇଏ ଯୋଉନ ପଳେଇବ ଆମେ ମୃତ ଆମେ ଆମର ଯାଇକି ପୁଣି ବିଲରେ ହଳ ବୁଲେଇବୁ ଚାଷ କରିବୁ ବୁଝିପାରିଲେ କି ନାଇଁ ସେଗୁଡା ବିଲକୁଲ ଭାବିବନି ଯାହା ଦେଖୁଛ ସବୁ ଗୋଟେ ଗୋଟେ ଖୁସି କେବଳ ନାଟ୍ୟ ରୂପାନ୍ତର ବୁଝିବା ଲୋକ ଠିକ ବୁଝାଇଥିବେ ଭଲରେ ରୁହନ୍ତୁ ଭାଇ ଭଉଣୀ ଗୋଟିଏ କଥା ମେନ୍ କଥା ହଉଛି ଆମ ଗାଁରେ ମୁଁ ମରିଯିବି ଇଏ ଆସିବ ଉଠେଇବାକୁ ବିଦ୍ୟାଦା ଉଠେଇବାକୁ ଦାଦା ଆସିବ ଉଠେଇବାକୁ କୋଉ ବାହାର ଗାଁ ଲୋକ ନେତା ମନ୍ତ୍ରୀ କେହି ଆସିବେନି ତମେ ବି ଦେଖୁଥିବ ସବୁବେଳେ ବଡ ବଡ ନେତାଙ୍କର ବାହାଘର ହଉଥିବ ସବୁ ନେତା ଯାଇ ପହଞ୍ଚୁଥିବେ ଆମ ଭଳିଆ କେଇଟା ଖୋଡିଆ ଖଣ୍ଡିଆ ଯାଇଥିବେ ଯୋଉଗୁଡା ଗାଁରେ ସୋଦାସୋଦି ହଉଥିବେ ଝଗଡା ହଉଛି କେହି ଯାଉନଥିବେ ବରଂ ତମେ ସୋସିଆଲ ମିଡିଆରେ ଗୋଟେ ଭଲ କମେଡି ଭିଡିଓ କରୁଥିବ କି ଗୋଟେ ମୋଟିଭେସନାଲ ଭିଡିଓ କରିଦବ ତମକୁ ଯଦି କୋଉ ନେତା ମନ୍ତ୍ରୀ ଡାକୁଥିବେ ଆସ ଟିକେ ଆମ ଘରକୁ ଆସ ବୁଲିକି ଯିବ କି ଖାଇକି ଯିବ ତମକୁ କେହି ଡାକିବେନି ତେଣୁକରି ନିଜ ଇଜ୍ଜତ ନେଇକି ବଞ୍ଚ ତମେ ଭାବୁଛ ଆମେ ସଦାସଦି ସେଇ ଦଳର ଲୋକ ତମକୁ ସପୋର୍ଟ କରୁଛନ୍ତି କିନ୍ତୁ ଅନ୍ୟ ଦଳର ଯୋଉ ଭଦ୍ର ଲୋକ ଥିବେ ସେ ଯେକୌଣସି XYZ ଯେକୌଣସି ଦଳ ହଉ ସେ ଭାବୁଥିବେ ଗୋଟେ କେଳେ ଅଭଦ୍ର ପରିବାରର ଛୁଆ କିରି ଏମିତିଆ ଅଜରା କଥାବାର୍ତ୍ତା ନିଶ୍ଚୟ ଶୁଣି ପାରିବନି ଏମିତିଆ କଥା ହଉ ରଖୁଛୁ ବୁଝିବା ଲୋକ କେହି ଦେହକୁ ନବନି ଖରାପ ଭାବିବନି ରଖୁଛୁ ନମସ୍କାର ନମସ୍କାର ଜୟ ଜଗନ୍ନାଥ